ଆଜି ଥିଲା ଗୁରୁବାର, ସେଥିପାଇଁ ମୁଁ ବନେଇଥିଲି ଛୋଲେ ଆଳୁର ତରକାରୀ। ସେଟା ପୁଣି ବିନା ପିଆଜ ରସୁଣରେ। କି କଲର ସୁନ୍ଦର ଯେତେ ହେଇଥିଲା, ତରକାରୀ ବି ସେତେ ଟେଷ୍ଟି ହେଇଥିଲା। ତା ସହିତ ବନେଇଥିଲି ପାଳଙ୍ଗ ରୁଟି ଆଉ ମୁଁ କାକୁଡ଼ି ରାଇତା ସହିତ ଟିକେ ବୁନ୍ଦି ପକେଇ ଦେଇଥିଲି। କମ୍ବିନେସନ ତ ବହୁତ ବଢିଆ ଥିଲା। ଆଉ ମୁଁ ଆଜି ଛୋଲେ କେମିତି ବନେଇଥିଲି, ସେଟା ଆପଣଙ୍କୁ ଦେଖଉଛି। ମୁଁ ଏଠି ଟିକେ ଲଙ୍କା ଭିଜେଇ ଦେଇଥିଲି, କାଶ୍ମୀର ଲଙ୍କା। ତା ଦେହରେ ଟିକେ ଜିରା, ଟମାଟୋ, ଗୁଜୁରାତି ଦେଇ ତାକୁ ବାଟିଦେଲି ପୁରା। ତାପରେ ତେଲ ପକେଇ ଦେଇ ଟିକେ ଲବଙ୍ଗ ଆଉ ତେଜପତ୍ର ପକେଇଦେଲି, ପଞ୍ଚଫୁରଣ, ଜିରା। ତା ସହିତ ଅଦାକୁ କୋରିକି ପକେଇବେ, ବାଟିବେନି। ଆଉ ଗୋଟେ ଟମାଟୋ ମୁଁ ବାଟିଥିଲି, ଗୋଟେ ଟମାଟୋ କାଟିକି ପକେଇଲି ଆଉ ଗୁଣ୍ଡ ମସଲାରେ ସବୁ ପକେଇଦେଲି। ବିନା ପିଆଜ ରସୁଣର କରି ପାଉଡର ସହିତ ଧନିଆ ପାଉଡର ଆଉ ତା ସହିତ ହଳଦୀ, ଲଙ୍କା ଗୁଣ୍ଡ ଆଉ ମସଲା ଭଲସେ କଷି ହେଲା ପରେ ତା ଦେହରେ ମୁଁ ଗୋଟେ ଆଳୁ ପକେଇଥିଲି ଆଉ ଟିକେ ମଟର ତା ଦେହରେ ଥିଲା ଆଉ ଛୋଲେ ଥିଲା। ଫାଷ୍ଟ 4 ମିନିଟ୍ ମସଲାକୁ କଷିଲି। ତାପରେ ଛୋଲେ ଆଳୁ ପକେଇ 2-3 ମିନିଟ୍ କଷିଲା ପରେ ତା ଦେହରେ କଳା ଲୁଣ, ଗରମ ମସଲା ଆଉ ଡାଲଚିନି ପାଉଡର ପକେଇ ଦେଇ ଦିଟା ସିଟି ହାଇ ଫ୍ଲେମରେ ଦେଇଦେଲି ଆଉ ଟିକେ ସୁଗାର ପକେଇଦେଲି ବାଲାନ୍ସ ପାଇଁ। ଭଲସେ ମିକ୍ସ କରି ସର୍ଭ କରିଦେଲି। ହେଇଗଲା ଆମର ଛୋଲେ ତରକାରୀ।